ଏହା ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୃଶ୍ୟ ଯେଉଁଠି ଛାଇ ଟିକିଏ ପାଇବା ପାଇଁ କିଏ ଉଠା ଦୋକାନ ତଳେ ଆଶ୍ରୟ ନେଉଛି ତ ଆଉ କିଏ ଗଛ ମୂଳେ ବସିଛନ୍ତି। ପୁରୁଷ ମହିଳା ଛୋଟ ଛୁଆ ବିଦ୍ୟାଳୟ ଛାତ୍ରଛାତ୍ରୀ ସମସ୍ତେ ବାଧ୍ୟ ହୋଇ ବସ୍କୁ ଅପେକ୍ଷା କରିଥାନ୍ତି। ଖରା ବର୍ଷା ଓ ଶୀତ ଦିନେ ଆଶ୍ରୟ ପାଇଁ ଯେଉଁଭଳି ବିକଳ ହୁଅନ୍ତି ଯାତ୍ରୀ ତାହା ନ କହିବା ଭଲ। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ପାଇଁ ବୈପାରିଗୁଡ଼ା ପ୍ରଶାସନ ପକ୍ଷରୁ ରାସ୍ତା କଡ଼ରେ ପାଇଖାନା କିମ୍ବା ପିଇବା ପାଣିର ସୁବିଧା ମଧ୍ୟ କରାଯାଇ ନାହିଁ। ବୈପାରିଗୁଡ଼ା ଠାରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମାଲକାନଗିରି, ଲମାଜପଟୁ, କୁନ୍ଦୁରା, କୋଟପାଡ଼ ସହରକୁ ବସ୍ ଗମନାଗମନ କରୁଛି। ପ୍ରତିଦିନ ହଜାର ହଜାର ଲୋକେ ବସ୍ରେ ଯାତ୍ରା କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ବୈପାରିଗୁଡ଼ାଠାରେ ସ୍ଥାୟୀ ବସ୍ ଷ୍ଟାଣ୍ଡ ବ୍ୟବସ୍ଥା ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ଲୋକଗୁଡ଼ିକ ଯେଉଁ ଆସୁଛନ୍ତି ରାସ୍ତା କଡ଼ରେ ବସ୍ ଯୋଗୁଛନ୍ତି, ଯେଉଁ ହଇରାଣ ହରକତ ହେଉଛନ୍ତି, ପିଇବା ପାଇଁ ପାଣି ନାହିଁ, ମୁଁ ବହୁତ ହଇରାଣ ହରକତ ହେଉଛି। ପାଖରେ ହେଉଛି ଗୁପ୍ତେଶ୍ୱର ମନ୍ଦିର ଅଛି, ଏଠାରେ ଶହ ଶହ ଲୋକ ଅଧିକାଂଶ ରାତି ଦିନ ଚବିଶ ଘଣ୍ଟା ଏଠାରେ ରହୁଛନ୍ତି, କିନ୍ତୁ ଯେଉଁ ଟ୍ରାଫିକ୍ ସମସ୍ୟା ବହୁତ ସମସ୍ୟା, ରାସ୍ତା କଡ଼ରେ ବସ୍ ଯାକ ରଖୁଛନ୍ତି, ଯାତ୍ରୀ ଅସୁବିଧା ହେଉଛନ୍ତି, ଶୌଚାଳୟ ନାହିଁ, ବସ୍ରୁ ଉଠିଲା ପରେ ଯାତ୍ରୀ ଗୋଟେ ଶୌଚାଳୟ ନାହିଁ କି ଗୋଟେ ପରିଷ୍କାର କରିବାକୁ ଗୋଟେ ଏକ ଯିବା ପାଇଁ ଗୋଟେ କିଛି ନାହିଁ। ରାଜ୍ୟ ସରକାରକୁ ପ୍ରଶାସନକୁ ତ ଆମେ ଲିଖିତ ଆକାରରେ ଲେଖି ବାରମ୍ବାର ଆମେ ଦାବିପତ୍ର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରୁନାହିଁ। ବୈପାରିଗୁଡ଼ା ବସ୍ ଷ୍ଟାଣ୍ଡ କହିଲେ ରାସ୍ତା ଉପରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟଟିଏ ରହିଛି, ଯାହାକୁ ନେଇ ବାଧ୍ୟ ହୋଇ ରାସ୍ତା କଡ଼ରେ କିମ୍ବା ଦୋକାନ ତଳେ ଛିଡ଼ା ହେଉଛନ୍ତି। ରାସ୍ତା କଡ଼ରେ ଛିଡ଼ା ହେବା ଯୋଗୁଁ ବୈପାରିଗୁଡ଼ା ମୁଖ୍ୟ ରାସ୍ତାଠାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଛି। ଅଞ୍ଚଳବାସୀ କହିବା ଅନୁଯାୟୀ ସ୍ଥାୟୀ ବସ୍ ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବୈପାରିଗୁଡ଼ା ଆଜି ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡ ପାଇପାରିଲା ନାହିଁ, ଫଳରେ ଏହି ଅଞ୍ଚଳର ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗଭୀର ସମସ୍ୟା ରହିଥିଲେ ମଧ୍ୟ ଜାଣିଶୁଣି ଚୁପ୍ ରହୁଛି ସ୍ଥାନୀୟ ପ୍ରଶାସନ। ଆଉ ଏଠି ଏଇ ଶୌଚାଳୟ ହୋଇକରି ତିନି ବର୍ଷ ହେଲାଣି, ଅଧା ଖଣ୍ଡିଆ ହୋଇ ରହିଯାଉଛି। କିନ୍ତୁ ବୈପୁଡ଼ାରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ମାଆ ଭଉଣୀ ଯେଉଁ ଆସୁଛନ୍ତି, ସେମାନେ ୱାନ୍ ସାଇଡ଼୍ ଯିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଦୀର୍ଘ ବର୍ଷ ହେଲା ଏଠି ଟ୍ରାଫିକ୍ ସମସ୍ୟା ଉପୁଜି, ଯାହାଫଳରେ ଏଠି ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। ବୈପୁଡ଼ା ଦିନକୁ ଦିନ ଜନଗହଳି ହେଇ ବଢ଼ୁଛି। ଏଇ ରାସ୍ତା ଦେଇ ମାଲକାନଗିରି ମଧ୍ୟ ଜାତୀୟ ରାଜପଥ ଦେଇଯାଇଛି, ଯାହାଫଳରେ ମୁଖ୍ୟ ଛକଠାରେ ଟ୍ରାଫିକ୍ ସମସ୍ୟା ରହିଅଛି। ଏବଂ ଟ୍ରାଫିକ୍ ସମସ୍ୟା ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ଘଟୁଛି, ଯାହା ପାଇଁ ମଧ୍ୟ ଏଠି କିଛିର ସୁବିଧା ସୁଯୋଗ ହୋଇପାରୁନି। ଏହା ପ୍ରତି ପ୍ରଶାସନର ତତ୍ପରତା ତ ଦେଖିଲେ କିଛି ନାହିଁ କହିଲେ ଚଳିବ। ଏଠି ପ୍ରଶ୍ନ ଉଠୁଛି, ଏପରି ଜନଗହଳି ସ୍ଥାନରେ ପ୍ରଶାସନ କାହିଁକି ନିର୍ମାଣ କରୁନି ବସ୍ ଷ୍ଟାଣ୍ଡ? ଆଉ କେତେଦିନ ଏମିତି ସମସ୍ୟା ଘେରରେ ରହିବେ ବୈପାରିଗୁଡ଼ା ଅଞ୍ଚଳବାସୀ? ଦେଖିବାକୁ ବାକି ରହିଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ବୈପାରିଗୁଡ଼ା ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ସହ ଯାତ୍ରୀଙ୍କ ନିମନ୍ତେ ସ୍ଥାୟୀ ବସ୍ ଷ୍ଟାଣ୍ଡ ଏବଂ ପାଇଖାନା ନିର୍ମାଣ ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।